ଆପଣ କିଏ କି ଆଜ୍ଞା ମୋର ଭୂମିଷ୍ଠ ଆଜି 4-5 ଦିନ ହେଲାଣି ମୋ ବୋହୂ ମୋ ଭାଇ ଭଉଣୀ ସମସ୍ତେ ଝଗଡ଼ା କରି ପଳେଇଲି ନଥିଲି ତ ବାହାରେ ରହୁଛି ବୋହୂକୁ ଦେଖିଲେ କି ସତରେ ହଉ ଠିକ ଅଛି ମୋ ବୋହୂର କିଛି मत मो बहु ना कि मोर बहुत सेवा सुसेवा करे मोर खाइबा पीबार किछि भी उणा करने मो बहु अच्छा अच्छा कहबी
ଚେହେରା ଖଣ୍ଡେ ମଧ୍ୟ ସେମିତି। ଆଚ୍ଛା ଆଚ୍ଛା ଆଉ ସେ ଯେତେବେଳେ କଥା କହୁଥିବ ଏଇ ବସନ୍ତ ଋତୁରେ କୋଇଲିର ଭାଷା ଯେମିତି ଆଚ୍ଛା ମୋ ବୋହୂର ମଧ୍ୟ ଭାଷାଟି ଭାଷାଟି ସେମିତି। ଆଚ୍ଛା ଆଚ୍ଛା ବହୁତ ମିଠା। ଆଚ୍ଛା ଆଉ କଣ ଥିଲା କହିଲୁ? ଅଛି ନା ହଁ କହ କହିବି କହ ମୋ ବୋହୂ ହଁ କଣ କଣ ପିନ୍ଧାଟା କରିଛି ହଁ ତାରି ଉପରେ ପଦଟିଏ ପଦଟିଏ କହିବୁ ହଁ। କହିବା ସୁନା ଗୁନା ପିନ୍ଧି ଚାକରି କତରିଆ ବେଲାରି ଚୁଡ଼ି କତରିଆ ବେଲାରି ଚୁଡ଼ି ସୁନା ଗୁନା ପିନ୍ଧି ଚାକରି କତରିଆ ବେଲାରି ଚୁଡ଼ି କତରିଆ ବେଲାରି ଚୁଡ଼ି ସୁନା ଗୁନା ପିନ୍ଧି ଚାକରି କତରିଆ ବେଲାରି ଚୁଡ଼ି କତରିଆ ବେଲାରି ଚୁଡ଼ି ସୁନା ଗୁନା ପିନ୍ଧି ଚାକରି କତରିଆ ବେଲାରି ଚୁଡ଼ି